ଆବାସ ଯୋଜନାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଦେଶର ବିକାଶ କ୍ଷେତ୍ରରେ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ଝାଟିମାଟି ଭଙ୍ଗାକୁଡ଼ିଆକୁ ପକ୍କା ଘରରେ ପରିବର୍ତ୍ତନ କରିବାକୁ ପ୍ରୟାସ ଜାରି ରହିଥିବା ବେଳେ ଏହା ଏବେ କେବଳ କାଗଜ କଲମରେ ସୀମିତ ରହିଯାଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ବାବେବିର୍ ପଞ୍ଚାୟତର ଖଇରଭାଡ଼ି ଗାଁରେ। ଏହି ଗାଁର ଦିନ ମଜୁରୀ କରି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ପୁସ୍ତମା ହଂସଙ୍କ ପରିବାର। ପୁସ୍ତମା ହଂସଙ୍କ ପରିବାର କହିଲେ ସ୍ତ୍ରୀ ତିଳେ ହଂସ ଓ ଚାରି ପୁଅ ଝିଅଙ୍କର ହସଖୁସିର ପରିବାର। ତାଙ୍କ ନିଜ ମାଟିଘର ଭାଙ୍ଗିଯିବାରୁ ଆଜକୁ ପ୍ରାୟ 10 ବର୍ଷ ହେବ ଏକ ପରିତ୍ୟକ୍ତ ଜାଗାରେ ଚାରିଖଣ୍ଡ କାଠରେ ଜରି ପଲିଥିନ ଦେଇ ପରିବାର ରହିଆସୁଛନ୍ତି। ସବୁଟା ସମୁଚେ ହାଁ କେନ୍ତା କରି ପାଞ୍ଚ ପରିବ ସହୁଛେ ଯେ ଭଗବାନ ଜାନ୍ବା ହେଲା। ଏ ଘର କେନ୍ତା ଅଛେ? ଘର ଚାରିଟା ଖୁଡ଼ା ଗାଡ଼ିଛେ ଆଛେ। ସରକାର ଘର ମାନେ ଦଉଛେ ବୋଲୁଛେ ଯେ ହେଟା ତ ସେ ଘର ତ ଆସୁଛେ ଯେ କିଏ ଆସୁଛେ କି ନି ଆବାର ଯେ କି ବାଟେ ହଜି ଯାଉଛେ ଯେ ଆମେ ନାଇଁ ଜାନୁ। ସେଟା ଆଜ୍ଞା ପୁସ୍ତମର ଯେନ୍ଟା ଝୁପଡ଼ି କୁଡ଼ିଆ ଆଗ ଯେନ୍ଟା ମେଟ୍ କରିଥିଲା ଆଜ୍ଞା, ବର୍ଷା ପେଡ଼ରେ ଭାଙ୍ଗିଗଲା ଆଜ୍ଞା। ସମସ୍ତେ ଆସିକରି ଦେଖିଲେ ବି, ତାପରେ ତହସିଲଦାର ଆସିକରି ଦେଖିଲେ, ବିଡ଼ିଓ ବି ଦେଖିଲେ, ତାପରେ ଆଜ୍ଞା ଇଓ ବି ଦେଖିଲେ। ଦେଖି ଗଲା ପରେ ଆଜ୍ଞା ତମକେ ଘର ମିଳିଯିବା ବେଲେ ଆର୍ ସେନୁ ନା ଆଜ୍ଞା ଘର ଆସବାରନି। ଆ ସେ ନେଇକି ଚାରିଟା ଖୁଟା ଗାଡ଼ିକେ ତାଲପତ୍ରି ଗୋଟେ ଦେଲେ ଆଜ୍ଞା, ସେ ବ୍ଲକରୁ ତାଲପତ୍ରି ଗୋଟେ ଆଣିଲେ ଆର୍ ଆଡ଼ି କରି ଅଛନ୍। ତାଙ୍କର ସରକାର ତାଲପତ୍ରି ଗୋଟେ ଦେଲା, ଘର ଭାଙ୍ଗିଗଲା କେ ଯେ ତାଲପତ୍ରି ତିଆଛୁ ଯେ ଆମର ଘର ଲୋକ କୋଡ଼େ ତାର ବଡ଼େନ୍କେ ଗଲେ ଆର୍ ହେଲେ ନା ଆସିକର ଫଟୋ କାଢ଼ୁଛ ଆର୍ ନ୍ୟୁଜ୍ କରି ଦେଖୁଛ, ଟିଭି କି ଛାଡ଼ମୁ ବୋଲୁଛ। ସେ ବିଡ଼ିଓ ଆସଲା, କଲେକ୍ଟର ଆଲା, ସବୁ ହେଲେ ଇନକ୍ୱାରି କଲେ, ତହସିଲଦାର ଆଲା ଇନକ୍ୱାରି କଲା, ଆର୍ ଗଲା ଆର୍ ଘର ମିଲବା ତମକେ ବାଲା, ଆର୍ ଗଲା ଯେ ସେ ଘର ନେଇ ଦବାର ନା। ପୁସ୍ତମା ହଂସଙ୍କର ଜମିବାଡ଼ି କହିଲେ ମାତ୍ର କିଛି ଚାଷ ଜମି, ଏଥିରେ 6 କୁଟୁମ୍ବ ପୋଷିବା ପୁସ୍ତମକ ପାଇଁ କାଠିକର ପାଠ ହୋଇଯାଉଛି। ନିଜେ କୃଷି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କିଛି ବର୍ଷ ହେବ ଗୋଟେ ଝିଅ ଦାଦନ ଯିବାକୁ ବାଧ୍ୟ ହୋଇଛି। ଅପରପକ୍ଷରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖି ଜୀବନ କାଟୁଥିବା ଅତି ଦୁଃଖର ସହ ପୁସ୍ତମଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି। ଆଜକୁ 10 ବର୍ଷ ହେବ ପଞ୍ଚାୟତର ସରପଞ୍ଚଙ୍କଠାରୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଘର ଖଣ୍ଡିକ ପାଇଁ ଆକୁଳ ନିବେଦନ କରିଥିଲେ ହିଁ କେବଳ ପ୍ରତିଶ୍ରୁତି ହିଁ ମିଳିଛି। ନେତାଠାରୁ ସରକାରୀ ବାବୁ ତା ସାଙ୍ଗକୁ ସାମ୍ବାଦିକ ଫଟୋ ଭିଡ଼ିଓ କରିବା ହିଁ ଏକ ଇତିହାସ ପାଲଟି ଯାଇଛି। ହେଲେ ଘର ମିଳିବା ତ ଦୂରର କଥା, ତାଙ୍କ ନାମ ପଞ୍ଜୀକରଣ ମଧ୍ୟ ହୋଇପାରିନାହିଁ। ଏହି ପରିବାରର ଦୁଃଖକୁ ନେଇ ଗ୍ରାମବାସୀ ମଧ୍ୟ ଅନେକ ଥର ପ୍ରଶାସନକୁ ନିବେଦନ କରିଥିଲେ ହିଁ କିଏ କର୍ଣ୍ଣପାତ କରୁନଥିବା ପଡ଼ୋଶୀ କହିଛନ୍ତି। ତେବେ ତୁରନ୍ତ ଏହି ପରିବାରକୁ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ସାମିଲ କରି ଘର ଖଣ୍ଡିକ ପ୍ରଦାନ ପାଇଁ ଗ୍ରାମବାସୀ କହୁଥିବା ବେଳେ ଏହି ଖବର ଆମ ପାଖରେ ନାହିଁ, ଆପଣମାନଙ୍କ ମାଧ୍ୟମରେ ଶୁଣିଛୁ, ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ବୋଡେନ୍ ବିଡ଼ିଓ ପ୍ରିୟରଞ୍ଜନ କୁମ୍ଭାର କହିଛନ୍ତି। ନିଶ୍ଚିତ ଭାବେ ଆମର ଯେଉଁଟା ସରକାରୀ ସ୍ତରରୁ ଯେଉଁ ସୁବିଧା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଯଦି ସେ ଇଲିଜିବଲ୍ ଅଛନ୍ତି ଏବଂ ତଦନ୍ତ କଲା ପରେ ଆମର ଟିମ୍ ଯାଇକରି ଦେଖିଲା ପରେ ଯଦି ପ୍ରକୃତରେ ଇଲିଜିବଲ୍ ଅଛନ୍ତି, ଆମେ ତାଙ୍କୁ ଯେମିତି ଶୀଘ୍ର ଘର ପାଇପାରିବେ ସେ ଉପରେ ପଦକ୍ଷେପ ନିଆଯିବ। ବୋଡେନ୍ ବ୍ଲକରେ ଆବାସ ଯୋଜନା ବାଟମାରଣ ହେଉଥିବା ଭଳି ମନେ ହେଉଥିବା ବେଳେ ଏଥିରେ ସରକାରୀ ବାବୁ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ହାତ ଥିବା ଅଭିଯୋଗ ହୋଇଛି। ଥିଲାବାଲା ଲୋକେ ଘର ପାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହୋଇଛନ୍ତି ପୁସ୍ତମା ହଂସ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ପୁସ୍ତମା ହଂସକୁ ଘର ଖଣ୍ଡିକ ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।